ହ୍ୟାଲୋ ଗାଇଜ୍, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟର ବିଷୟ କାଳିଆ ଟଙ୍କା ଏବଂ ପିଏମ୍ ଟଙ୍କାକୁ ନେଇ। ଆପଣମାନେ କାଳିଆ ଟଙ୍କା ଆଉ ପିଏମ୍ ଟଙ୍କା ପାଇଲେଣି କି ନାହିଁ, କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ମୋର ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି କାଳିଆ ଓ ପିଏମ୍ କିଷାନ ବାବଦରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଗାଇଜ୍, ମୁଁ ମୋର ପ୍ରଥମ ଭିଡ଼ିଓରେ କାଳିଆ ଟଙ୍କା କେଉଁମାନେ ପାଇପାରିବେ ଏବଂ ଭୂମିହୀନମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ତାହା ମୁଁ କହିସାରିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସର୍ଚ୍ଚ କରିପାରିବେ। ଏଠି କେବଳ ଏତିକି କହିବି କି କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଟଙ୍କା ପାଉଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ଯେଉଁମାନେ କାଳିଆ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାବରେ କାଳିଆ ଟଙ୍କା ପାଉଛନ୍ତି, କେବଳ ସେହିମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଚାଷୀମାନଙ୍କ ଷ୍ଟାଟସରେ କିଛି ତ୍ରୁଟି ଥିବାରୁ ସେମାନଙ୍କ ପଇସା ରୋକାଯାଇଥିଲା। ବର୍ତ୍ତମାନ ଚାଷୀମାନେ ରେକର୍ଡ଼କୁ ସଂଶୋଧନ କରିଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ତୁରନ୍ତ ସଂଶୋଧନ କରିନିଅନ୍ତୁ। ଫ୍ରେଣ୍ଡସ୍, ପିଏମ୍ କିଷାନରେ ମୁଖ୍ୟତଃ ତିନୋଟି ତ୍ରୁଟି ପାଇଁ ଚାଷୀ ଭାଇମାନେ 10ମ କିସ୍ତି, 11 କିସ୍ତି ଓ 12 କିସ୍ତି ଟଙ୍କା ପାଇପାରି ନାହାନ୍ତି। ମୁଖ୍ୟ ତ୍ରୁଟି ଗୁଡ଼ାକ ଥିଲା ଇ କେୱାଇସି, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯୋଡ଼ାଯିବା ନିହାତି ଦରକାର। ଏହାଦ୍ୱାରା ଆପଣ ନିଜେ ମଧ୍ୟ ଆପଣଙ୍କର ପଇସା ଆସିଛି କି ନାହିଁ ନିଜ ମୋବାଇଲରେ ଦେଖିପାରିବେ, କେଉଁଠିକୁ ଆଦୌ ଯିବାକୁ ପଡ଼ିବ ନାହିଁ। ଦୁଇରେ ଲ୍ୟାଣ୍ଡ ସିଡ଼ିଂ, ମାନେ ଆପଣମାନଙ୍କ ଜମି ସମ୍ବନ୍ଧୀୟ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ କିମ୍ବା ସେଥିରେ କିଛି ତ୍ରୁଟି ଅଛି। ଏହାକୁ ନ ସଜାଡ଼ିବା ପର୍ଯ୍ୟନ୍ତ ଆପଣ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଏଥିପାଇଁ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, ତଥାପି କହିଦେଉଛି, ଯଦି ଆପଣମାନେ ମୋ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ତିନିରେ ପିଏଫ୍ ଏମ୍ଏସ୍ ବ୍ୟାଙ୍କ ରିଜେକ୍ଟେଡ୍। ଯଦି ଆପଣଙ୍କ ଷ୍ଟାଟସରେ ଏଇ କଥା ଶୋ କରୁଛି, ତ ଆପଣମାନେ ତୁରନ୍ତ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଓ ଡିବିଟି ବା ଏନ୍ପିସିଆଇ କରିନିଅନ୍ତୁ। ଡିବିଟି ଅର୍ଥ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାରଙ୍କ ଯାହା ପଇସା ଆସିବ, କେବଳ ସେହି ଆକାଉଣ୍ଟକୁ ହିଁ ଆସିବ। ଡିବିଟି କ'ଣ? ମନେ କରନ୍ତୁ ଆପଣଙ୍କର ଏକାଧିକ ଖାତା ଅଛି। ସେସବୁ ଖାତା ଖୋଲିବା ସମୟରେ ବ୍ୟାଙ୍କ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ କରିଥିଲା। ମାତ୍ର ଡିବିଟି ବା ଏନ୍ପିସିଆଇରେ ଆପଣଙ୍କ ଆଧାର କାର୍ଡ଼ରେ ଆକାଉଣ୍ଟ ଲିଙ୍କ କରାଯାଏ। ଏହା କେବଳ ଗୋଟିଏ ମାତ୍ର ଆକାଉଣ୍ଟରେ କରାଯାଇଥାଏ। PFMS bank means Public Finance Management System। ଆପଣଙ୍କ ଆଧାର କାର୍ଡ଼ ନମ୍ବର ମାରି ସେହିଠାକୁ ପଇସା ପ୍ରେରଣ କରାଯାଇଥାଏ। ଏହି ତିନୋଟି ମୁଖ୍ୟ ଅସୁବିଧା ପାଇଁ ଗତ କିସ୍ତିରେ ପ୍ରାୟ 4 କୋଟି ଚାଷୀ ଭାଇମାନେ ପଇସା ପାଇପାରି ନଥିଲେ। ଯଦି ଆପଣଙ୍କର ଏଇଭଳି ତ୍ରୁଟି ଅଛି, ତ ତେବେ ତୁରନ୍ତ ସଂଶୋଧନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଖ୍ୟତଃ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଏହି ତିନୋଟି ଜିନିଷ କରିନିଅନ୍ତୁ, ଏହା ନିହାତି ଜରୁରୀ ଅଟେ। ଏକରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନଥିଲେ ତୁରନ୍ତ କରିନିଅନ୍ତୁ, ଏହା ଜନସେବା କେନ୍ଦ୍ରରେ ଚାଲୁ ହେଉଛି। ଦୁଇରେ ନିଜର ମୋବାଇଲ ନମ୍ବରରେ ଇ କେୱାଇସି କରିନିଅନ୍ତୁ। ମନେ ରଖନ୍ତୁ, ଗୋଟିଏ ମୋବାଇଲ ନମ୍ବରରେ କେବଳ ଜଣେ ହିଁ ଇ କେୱାଇସି କରନ୍ତୁ। ତିନିରେ ନିଜର ବ୍ୟାଙ୍କ ଖାତାକୁ ଡିବିଟି ବା ଏନ୍ପିସିଆଇରେ ଯୋଡ଼ି ଦିଅନ୍ତୁ। ଏଥିପାଇଁ ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ଓ ବ୍ୟାଙ୍କ ବହିର ଆବଶ୍ୟକତା ଅଛି। କୌଣସି ସିଏସ୍ସି ବା ଜନସେବା କେନ୍ଦ୍ରକୁ ନ ଯାଇ ଆପଣମାନେ ନିଜ ମୋବାଇଲରେ କିପରି ଦେଖିବେ, ମୁଁ କହିଦେଉଛି, ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ବା ନିଜ ଘରେ ବଡ଼ ମୋବାଇଲ ବା ସ୍ମାର୍ଟଫୋନ୍ ଅଛି, ତାହେଲେ ଓପନ୍ କରି ଗୁଗୁଲକୁ ଯାଆନ୍ତୁ ଆଉ ଟାଇପ୍ କରନ୍ତୁ pmkisan.gov.in। ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍କୁ ସର୍ଚ୍ଚ କରନ୍ତୁ। ଏହାକୁ କ୍ଲିକ୍ କଲେ ଦେଖିବେ ଲେଖା ଥିବ "Know your registration number, mobile number or registration number"। Mobile ନମ୍ବରରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଟାଇପ୍ କରି କ୍ୟାପଚା ଠିକ୍ ଭାବରେ ଲେଖି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ଏହାକୁ ଆପଣ ଏଣ୍ଟର OTPରେ ଟାଇପ୍ କରି ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଏହାକୁ ମନେ ରଖିବା ପାଇଁ କାଗଜରେ ଲେଖି ନିଅନ୍ତୁ। ପୁଣି ବ୍ୟାକ୍କୁ ଯାଆନ୍ତୁ। ପୁଣି ବ୍ୟାକ୍ କରି ନୋ your ଷ୍ଟାଟସ୍ରେ ରେଜିଷ୍ଟ୍ରେସନ୍ ସ୍ଥାନରେ ଟାଇପ୍ କରି ନିଜର ଷ୍ଟାଟସ୍ ଦେଖନ୍ତୁ। ଆପଣ କେତେ କିସ୍ତି ପାଇଛନ୍ତି, କ'ଣ ତ୍ରୁଟି ଅଛି, ପଇସା ଆସୁଛି କି ନାହିଁ, ସମସ୍ତ ତଥ୍ୟ ଏଇଠାରେ ହିଁ ପାଇଯିବେ। ଠିକ୍ ସେମିତି କାଳିଆ ଯୋଜନାରେ ଆପଣ ନିଜର ଷ୍ଟାଟସ୍ ଜାଣିବାକୁ ଚାହୁଁଥିଲେ ଗୁଗୁଲକୁ ଯାଇ ସର୍ଚ୍ଚ କରନ୍ତୁ ଅଫିସିଆଲ ୱେବସାଇଟ୍ kalia.gov.in। ସରକାରଙ୍କର ଏହି ଅଫିସିଆଲ ୱେବସାଇଟ୍କୁ ଯାଇ କାଳିଆ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ଆଧାର ନମ୍ବର ବା ଟୋକନ୍ ନମ୍ବର ଲେଖି ସର୍ଚ୍ଚ କରିଦିଅନ୍ତୁ। ଆପଣ ଦେଖିପାରିବେ ଆପଣଙ୍କ ଷ୍ଟାଟସ୍, ସମୁଦାୟ କେତେ ଟଙ୍କା ପାଇଛନ୍ତି, କେଉଁ ବ୍ୟାଙ୍କକୁ ଓ କେତେ ତାରିଖରେ ସରକାର ଆପଣଙ୍କ ପାଖକୁ ଟଙ୍କା ଦେଇଛନ୍ତି, ଆପଣ ପାଇଛନ୍ତି କି ନାହିଁ, ଫେରିଯାଇଛି କି, ସମସ୍ତ ତଥ୍ୟ ଜାଣିପାରିବେ। ଭୂମିହୀନମାନେ ମଧ୍ୟ ଏଇଭଳି ଭାବରେ କାଳିଆ ପୋର୍ଟାଲରେ ଆଧାର ନମ୍ବର ମାରି ଜାଣିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆର ଭିଡ଼ିଓକୁ। ଆପଣମାନେ ସମୟ ଦେଇ ମୋର ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କାଳିଆ ଭରସା ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।